ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଥା ହବା ନମ୍ବର 7 ଉପରେ। ତ ନମ୍ବର 7 କୋଉ କୋଉ ମାନେ, ଯୋଉମାନେ କୌଣସି ବି ମାସର 7 ତାରିଖରେ, 16 ତାରିଖରେ କିମ୍ବା 25 ତାରିଖରେ ଜନ୍ମ ନେଇଥିବେ, ସେମାନଙ୍କୁ ଆମେ ନମ୍ବର 7ରେ କାଉଣ୍ଟ କରିବା। ସୋ ଏମାନଙ୍କୁ କୋଉ ପ୍ଲାନେଟ ପ୍ରଥମେ ଡ୍ରାଇଭ୍ କରୁଛି ନା ୟାଙ୍କୁ କେତୁ ଡ୍ରାଇଭ୍ କରେ। ତ ଆମେ ପୁରାଣ ଟାଇମର ଷ୍ଟୋରି ଆମେ ଶୁଣିଥିଲେ ଯେ ସ୍ୱରଭାନୁ କରିକି ଗୋଟେ ରାକ୍ଷସ ଥିଲା, ଯିଏକି ଅମୃତ ପିଇଲା ପରେ ଭଗବାନ ବିଷ୍ଣୁ ତାର ବେକ କାଟି ଦେଇଥିଲେ ସୁଦର୍ଶନ ଚକ୍ରରେ। ତ ଯୋଉ ମୁଣ୍ଡଟା ରହିଗଲା ସେଇଟା ହଉଛି ରାହୁ, ଆଉ ଯୋଉ ଗଣ୍ଡିଟା ରହିଗଲା ତଳେ ସେଇଟା ହେଇଗଲା କେତୁ। ସୋ ଜେନେରାଲି ଇଏ ଲୋକମାନଙ୍କ ପାଖରେ କଣ ରହିଲା, କେବଳ ହାର୍ଟ ରହିଲା, ଆଉ ରେଷ୍ଟ ଅଫ the senses ଯୋଉଟା ରହିଲା ସବୁ ମାଇଣ୍ଡରେ। ତେଣୁ ଏମାନେ ଜେନେରାଲି ଯାହା ବି ଚିନ୍ତା କରନ୍ତି ସବୁବେଳେ ହାର୍ଟରୁ ଚିନ୍ତା କରନ୍ତି। କିନ୍ତୁ ଆଉ ଗୋଟେ ବି ବଡ ଜିନିଷ ହଉଛି, ସେ ଷ୍ଟୋରି ମୁଁ ଆଉ କେବେ କହିବି, ଭଗବାନ ଶିବଙ୍କର ଆଶୀର୍ବାଦରୁ ତାଙ୍କୁ ମୁଣ୍ଡର ଯୋଉ ସେନ୍ସେସ୍ ଗୁଡା ବି ସେ ଜିନିଷ ବି ଏଠୁ ମିଳିଥିଲା। ବଟ୍ ଆମର ଗଣ୍ଡିରେ ସବୁଠୁ ମେନ୍ ଜିନିଷ ହଉଛି ତାର କେବଳ ରହିଲା ହାର୍ଟ। ସୋ ଏଇଟା ସବୁବେଳେ ବେଶୀ ପାୱାରଫୁଲ ରହିଲା। ତ ଏମାନେ କୌଣସି ଲୋକଙ୍କ ସହିତ ବି ଯେତେବେଳେ ମିଶନ୍ତି, ତାଙ୍କର ସବୁବେଳେ ସେମାନେ ହାର୍ଟରୁ ମିଶିବାକୁ ଚେଷ୍ଟା କରନ୍ତି। ତ ୟାଙ୍କ ସାଙ୍ଗରେ ଯିଏ ବି ମାଇଣ୍ଡରୁ ଖେଳିବାକୁ ଆସିବ, ତାହେଲେ ଏମାନଙ୍କୁ ଇମୋସନାଲ ଧୋକା ମିଳିବାର ବହୁତ ହାଇ ଚାନ୍ସେସ୍ ରହିବ। ସୋ ପ୍ରଥମେ ଆମେ ଜାଣିଯିବା ଯେ ଏମାନେ କୋଉ ଟାଇପର ହେଇଥିବେ, ଏମାନଙ୍କର ବେସିକ ନେଚର କଣ। ମୁଁ ନମ୍ବର 7କୁ ସବୁବେଳେ ଲକି ନମ୍ବର କୁହେ। କଣ ପାଇଁ ନା ଭଗବାନ ମହାଦେବଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ପାଇଁ ରହିଛି। ନମ୍ବର 7 ଇମୋସନାଲ ଧୋକା ପାଇଁ ବେଳେ ବେଳେ ସୁଇସାଇଡ ବି ଆଟେମ୍ପ୍ଟ ନିଅନ୍ତି। କିନ୍ତୁ ଆଉ ଥରେ ବି ସେୟା କହୁଛି, ଯେହେତୁ ଭଗବାନଙ୍କ ୟାଙ୍କ ଉପରେ ଆଶୀର୍ବାଦ ଅଛି, କୌଣସି ବି ପ୍ରକାରରେ କେତେ ବି ତାଙ୍କୁ ଧୋକା ହେଇଯାଉ, ସେମାନେ କେବେ ସୁଇସାଇଡ କରିପାରିବେ ନାହିଁ। ଆଟେମ୍ପ୍ଟ ନେବେ ବଟ୍ ଫେଲ ହେଇଯିବେ। ଏଇଟା ହଉଛି ଗୋଟେ ବହୁତ ବଡ ଜିନିଷ। ୟାଙ୍କର ଟ୍ରାଭେଲଟା ସବୁବେଳେ ଫ୍ରୁଟଫୁଲ ହୁଏ। ଯେମିତି ନମ୍ବର 4 ଆଉ 7 ବିଷୟରେ ଆମେ କଥା ହବା। ନମ୍ବର 4 କୌଣସି ବି କାମ ପାଇଁ ଯାଉ, ତାର ଏତେ ଫ୍ରୁଟଫୁଲ ହବାର ଚାନ୍ସେସର ଯୋଉ ରେସିଓଟା ଟିକେ କମ ଥାଏ, କିନ୍ତୁ 7ର ସବୁବେଳେ ଅଧିକା। ଏମାନେ ବହୁତ ଡିପ୍ ଥିଙ୍କର। ଏମାନେ ପ୍ରତ୍ୟେକ ଜିନିଷର ରୁଟ୍ ଯାଇ ଯାଆନ୍ତି, ଅନ୍ୟର ମାଇଣ୍ଡକୁ ଇଜିଲି ଏମାନେ ରିଡ୍ କରିପାରନ୍ତି। ସେଥିପାଇଁ ଯଦି କୁହାଯିବ, ଏମାନଙ୍କ ଠାରୁ କିଏ ବି କୌଣସି ଆଡଭାଇସ୍ ନେବାକୁ ଆସେ, ଏମାନେ ବହୁତ ଭଲ ଭାବରେ ତାକୁ ଗାଇଡାନ୍ସ ଦେଇପାରନ୍ତି। ଯେହେତୁ ନମ୍ବର 7 ଉପରେ ଭଗବାନ ମହାଦେବଙ୍କର ଆଶୀର୍ବାଦ ଅଛି, ତ ଜେନେରାଲି ଏମାନେ ବହୁତ ସ୍ପିରିଚୁଆଲ ହେଇଥାନ୍ତି। କିଛି କିଛି ଯେମିତି ଆମର ପୌରାଣିକ ବୁକ୍ ଅଛି, ତାକୁ ପଢିବାକୁ ଏମାନଙ୍କୁ ବହୁତ ଭଲ ଲାଗେ। ନମ୍ବର 7 ଯେହେତୁ କେବଳ ହାର୍ଟରୁ ଚିନ୍ତା କରେ, ବେଳେ ବେଳେ ହାଇ ଚାନ୍ସେସ୍ ଏଇଆ ରୁହେ ଯେ ସେମାନଙ୍କର ରିଲେସନସିପରେ ଟିକେ କଟୁତା ପଳେଇ ଆସେ। ସୋ ରିଲେସନସିପକୁ ମେଣ୍ଟେନ କରିବା ପାଇଁ, ଯେମିତି ମୁଁ ସବୁବେଳେ ପାଇଁ କୁହେ, ଲଭ୍, କେୟାର ଆଣ୍ଡ ରେସ୍ପେକ୍ଟରେ ହିଁ କୌଣସି ବି ରିଲେସନସିପକୁ ଆମେ ଠିକ ରଖିପାରିବା। ସୋ ତା ଉପରେ ନମ୍ବର 7 ମାନେ ଯଦି ଅଧିକା ଫୋକସ ରଖିବେ, ତାହେଲେ ମ୍ୟାରେଜ ଷ୍ଟେବୁଲ ରହିବ। ଏମାନଙ୍କର ଗୋଟେ ଭଲ ଜିନିଷ ମୁଁ ଦେଖିଛି, ଏମାନଙ୍କର ପର୍ସନାଲିଟି ବହୁତ ବଢିଆ ଥାଏ, ମ୍ୟାଗ୍ନେଟିକ ପର୍ସନାଲିଟି। ମନେକର ଏମାନେ ଦେଖିବାକୁ କେମିତି ହୁଅନ୍ତି, ୟାଙ୍କ ଫିଜିକ ବହୁତ ସୁନ୍ଦର ନ ହେଇପାରେ, କିନ୍ତୁ ଦେଖିବେ କୌଣସି ମିଟିଂରେ ଏମାନେ ବସିଥିବେ, ଏମାନଙ୍କ ସହିତ ଯେତେବେଳେ ଆପଣ କଥା ହେବେ, ଅଟୋମେଟିକାଲି ଆପଣଙ୍କୁ ଫିଲ୍ ହବ ଯେ କିଛି ଗୋଟେ ଭଲ ଜିନିଷ ସେ କହୁଛନ୍ତି। ଆଟ୍ରାକ୍ସନ ସେଇଟା ସବୁବେଳେ ଦେଖିବାକୁ ମିଳିବ। ଯଦି ଏମାନଙ୍କ ପାଇଁ ମୁଁ କହିବି କ୍ୟାରିୟର କଣ ବେଟର ରହିବ, ମୁଁ ଯେମିତି କହିଲି ଏମାନେ ରିସର୍ଚ୍ଚ ଭଲ କରିପାରନ୍ତି, ତ ଏମାନେ ସାଇଣ୍ଟିଷ୍ଟ ହେଇପାରିବେ, ଏମାନେ ଭଲ ପୋଏଟ ହେଇପାରିବେ, ଏମାନେ ଭଲ ରାଇଟର ହେଇପାରିବେ। ଇଭିନ୍ ଏମାନେ ଅକଲ୍ଟ ସାଇନ୍ସରେ ବି ଏମାନଙ୍କୁ କେବେ ନା କେବେ ଗୋଟେ ସମୟ ଆସିବ ଯୋଉଥିରେ ନ୍ୟୁମରୋଲୋଜି, ଆଷ୍ଟ୍ରୋଲୋଜି କିଛି ଜିନିଷ ଜାଣିବା ପାଇଁ ତାଙ୍କୁ ବି ଏଇଟା ଆଟ୍ରାକ୍ଟ କରିବ। ଇଲେକ୍ଟ୍ରୋନିକ ଚିଜ ଉପରେ, ମିନ୍ସ ୟାଙ୍କର ଟେକ୍ନିକାଲ ନଲେଜ ବହୁତ ଭଲ ଥାଏ। ତ କୌଣସି ବି ଇଲେକ୍ଟ୍ରୋନିକ ଜିନିଷ ଉପରେ ଏମାନଙ୍କର ଯେହେତୁ ଭଲ ନଲେଜ ଥାଏ, ସେ ଦିଗରେ ବି ଏମାନେ ନିଜର କ୍ୟାରିୟର ସେଟ୍ କରିପାରିବେ। ଏବେ ନେକ୍ସଟ ଆମେ ଯିବା ଏମାନଙ୍କର ହେଲ୍ଥ କେମିତି ରହିବ। ୟାଙ୍କର ଗୋଟେ ଜିନିଷ ମୁଁ ପ୍ରାୟ ଦେଖେ, ଏମାନଙ୍କର ଟିକେ ଷ୍ଟୋମାକ୍ ଇସ୍ୟୁ ରୁହେ, ଏସିଡିଟି ବଗେରା ହଉ କି ଖାଦ୍ୟ ଠିକ ସେ ହଜମ ନ ହଉ, ଏଇଟା ଗୋଟେ ଜିନିଷ ୟାଙ୍କର ଦେଖିବାକୁ ମିଳେ। ତା ସହିତ ବହୁତ ସମୟରେ ଇଏ ବି ଦେଖିବାକୁ ମିଳେ ଯେ ଏମାନଙ୍କୁ ଥୋଡା ସା ମାନେ ଭାଇରାଲ ଫିଭର ବି ହୁଏ, ଯୋଉ ଫଙ୍ଗାଲ ଇନଫେକ୍ସନ କୁହନ୍ତି, ଏଇଟା ବି ତାଙ୍କ ଭିତରେ ଦେଖାଯାଏ। ବେଳେ ବେଳେ ଏମାନଙ୍କର ବ୍ୟାକ୍ ପେନ୍ ବି ଦେଖିବାକୁ ମିଳେ, କ୍ରାମ୍ପସ ଏସବୁ ଜିନିଷ ବି ଦେଖିବାକୁ ମିଳେ। ତ ଯଦି ଆମେ ସଠିକ ଡାଏଟ ନେଇ ସଠିକ ଏକ୍ସରସାଇଜ କରିବା, ଡେଫିନେଟଲି ପ୍ରତ୍ୟେକ ଜିନିଷକୁ ଆମେ ଠିକ ସେ ଓଭରକମ୍ କରିପାରିବା। ଏବେ ଆମେ କଥା ହବା ଏଇ ନମ୍ବର ପାଇଁ ମୁଁ ଯଦି କୌଣସି ରିମେଡି ଦେବାକୁ ଚାହିଁବି, ତାହେଲେ କଣ ରିମେଡି ଦେବି? ଯେତେବେଳେ ଆପଣଙ୍କୁ ଫିଲ୍ ହବ ଯେ ଆପଣ ପୁରା ଷ୍ଟକ୍ ହେଇଯାଇଛନ୍ତି, କୌଣସି ଆଗକୁ କୌଣସି ଜିନିଷ ବଢି ପାରୁନି, ତାହେଲେ ଡେଫିନେଟଲି ଆପଣ କୌଣସି ବି ଯାଇ ଗୋଟେ ଟେମ୍ପୁଲ ବୁଲିକି ଆସନ୍ତୁ। ଯୋଉ ଟେମ୍ପୁଲ ବହୁତ ଫେମସ ହେଇଥିବ, ଏଇ ଟେମ୍ପୁଲକୁ ବୁଲିକି ଆସନ୍ତୁ। କୌଣସି ବି ଯଦି ଡିସିସନ ନଉଛନ୍ତି, ସବୁବେଳେ ଫ୍ୟାମିଲିର ପରାମର୍ଶ ନିଅନ୍ତୁ। ଯଦି ସେମାନେ ଓକେ କରୁଛନ୍ତି, ଦେନ୍ ସେ ଡିଲରେ ଆପଣ ଆଗକୁ ବଢନ୍ତୁ। ଆଉ ନେକ୍ସଟ ଯଦି ମୁଁ ଗୋଟେ ରିମେଡି କହିବି, ଏଇଟା ବହୁତ ଭଲ ନମ୍ବର 7 ପାଇଁ। ଆମର ଯୋଉ ଅବତାର ହେଇଥିଲେ, ନୃସିଂହ ଅବତାର, ସୋ ନୃସିଂହଙ୍କର କୌଣସି ଗୋଟେ ଫଟୋ ଆଣି ଆମ ଘରେ ଯୋଉ ମନ୍ଦିର ଅଛି ସେଠି ସ୍ଥାପିତ କରିକି ତାକୁ ଯଦି ଆମେ ଡେଲି ଗାଧେଇ ସାରିଲା ପରେ ତାଙ୍କୁ ତାଙ୍କ ପାଖରେ ମାଥା ଟେକିବା, ନମସ୍କାର କରିବା, ଡେଫିନେଟଲି ଏ ଯୋଉ ଆଶୀର୍ବାଦରୁ ଆମର କ୍ୟାରିୟର ବହୁତ ଏନହାନ୍ସ ହବ। ସୋ ଆମେ ଏତିକି ହଉଛି ନମ୍ବର 7 ପାଇଁ। ଆମେ ନେକ୍ସଟ ୱିକରେ ନମ୍ବର 8 ବିଷୟରେ କଥା ହବା। Number 8 is a very special number. ଲୋକ ଅନନେସେସରି ଡରି ଯାଆନ୍ତି, ଶନିଦେବ ତାଙ୍କର କୋପ, but I love this number. So wait କରନ୍ତୁ ନେକ୍ସଟ ୱିକକୁ, ନମ୍ବର 8 ବିଷୟରେ ଆମେ କଥା ହବା। This is a very special number. So thank you for listening me. Thank you, everyone.